ଚାଷୀଙ୍କ ଦୁଃଖ ସାଜିଛି ନଦୀ, ବର୍ଷା ଦିନ ଆସିଲେ ବଢ଼ିଯାଏ ଦୁଃଖ। ନଦୀ ବନ୍ଧ ନିର୍ମାଣ ହୋଇନଥିବାରୁ ଜମିକୁ ମାଡ଼ି ଆସେ ପାଣି। ଆମେ କହୁଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମପୁର ଧାନକେରା ଅଭୟମୁଖୀ ମୁନିତା ଓ କଲ୍ୟାଣପୁର ପଞ୍ଚାୟତବାସୀଙ୍କ କଥା। ବର୍ଷା ଦିନେ ରତ୍ନଚିରା ନଦୀରେ ବନ୍ୟା ଆସି ପଞ୍ଚାୟତର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଏ, ଆଉ ଡ୍ରେନେଜରେ କୌଣସି ବ୍ୟବସ୍ଥା ନଥିବାରୁ ନଷ୍ଟ ହୁଏ ଏକର ଏକର ଫସଲ। ଧାନକେରା ଆଉ ପାଞ୍ଚପଣି ଆଉ ଏଗାରପଣ ଏବଂ ଆରଦା ଆଉ ଗୁଡ଼ୁପାଇଲି ଆଉ ଅଭୟମୁଖୀ ଏଇଭଳି ସବୁ ପଞ୍ଚାୟତରେ ବର୍ତ୍ତମାନ ସବୁ ମାନେ ରେଭିନ୍ୟୁ ଭିଲେଜ୍ ପୁରା ଆମର ମାନେ ବନ୍ୟାରେ ଧାନ ଫସଲ କ୍ଷତି ହେଉଛି। ଧାନ ଫସଲ କ୍ଷତି ହେବା ଦ୍ୱାରା ଆମର କ'ଣ ହେଉଛି ନା ଯେଉଁ ଲୁଣପଣିଜୀ ଗୁଡ଼ା ଯେଉଁ ହ୍ରଦ ଅଛି ବା ଯେଉଁ ନାଳ ଅଛି ସେ ନାଳରେ ଆଜ୍ଞା କ'ଣ ହେଉଛି ନା ପୁରା ଟୋଟାଲ ବାରପୋଲିଆ ଯେଉଁଠି ଜଳ ନିଷ୍କାସନ ହେବା କଥା ଯେଉଁ ବ୍ରିଜ୍ ପାଖରେ ସେଇଠାରୁ ଦଳ ପୁରା ଟୋଟାଲ ଜାମ୍ ହୋଇକି ରଖୁଛି, ଯାହାଦ୍ୱାରା କି ଜଳ ନିଷ୍କାସନ ହୋଇପାରୁନାହିଁ। ବନ୍ୟା ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହେବାକୁ ବସିଲାଣି। ଏପରିକି ବିଭାଗ ପକ୍ଷରୁ ନାଳଗୁଡ଼ିକର ସଫେଇ ପ୍ରତିବର୍ଷ ନିର୍ଦ୍ଦେଶ ଦିଆଯାଏ, କିନ୍ତୁ ଠିକାଦାର କେବଳ ଘାସ ସଫା କରି କାମ ସାରିଦିଏ। ଏନେଇ ଚାଷୀମାନେ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ ଏବଂ ତତ୍କାଳୀନ ସଚିବ ସୁରେଶ ମହାପାତ୍ରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଗୋଟେ ଏମିତି ନାଳ ହେଇଛି ସେଇ ନାଳରେ ଅତ୍ୟାଧିକ ପାଣି ଆସି ଆମ ଗହୀର ଜଳାନୁଭବ ହେଉଛି, ଯାହାଫଳରେ କି ସେ ପାଣି ନିଷ୍କାସନ ହୋଇପାରୁନାହିଁ। ଯେଉଁ ଜମିର ସ୍ୱର୍ଣ୍ଣ ମସୁରି ଧାନ ହେବା କଥା ସେ ଜମି ବର୍ତ୍ତମାନ ଗୋଟେ ଥର ରୁଆ ହେଲେ ସେ ଦ୍ୱିତୀୟ ଥରକୁ ଆଉ ନାହିଁ, ଗଛ ଯାଉଛି ସବୁ ନଷ୍ଟ ହେଉଛି। ତେଣୁ ଏହି ପ୍ରକାର କ୍ଷତି କେତେ ଚାଷୀ ସହିବ? ତେଣୁ ରତ୍ନଚିରା ନଦୀର ୱାନ୍ ସାଇଡ଼୍ ଯଦି ବନ୍ଧ କରାଯିବ ଏଇଠାରୁ ଜାମୁଦଣ୍ଡା ହାଇସ୍କୁଲ ପର୍ଯ୍ୟନ୍ତ ବା କୁଞ୍ଜର ପର୍ଯ୍ୟନ୍ତ ଯଦି ନଦୀର ପାଖରେ ବନ୍ଧ କରାଯିବ ତାହେଲେ ଗହୀରର ଜମିର କୌଣସି ଭଳି ସୁଚାରୁ ରୂପେ ଫସଲ ହେବ, ଯାହା ଚାଷୀ ବେନିଫିଟ୍ ପାଇବେ। ଯେଉଁ କେତେକ ଅଞ୍ଚଳରେ କେବଳ ଜେସିବି ଆସୁଛି, ଉପରୁ କେବଳ ଘାସ ଚାଞ୍ଚି ଦେଇ ଯାଉଛି, ଏବଂ ଏଠି କେବଳ କଣ୍ଟ୍ରାକ୍ଟର ବଞ୍ଚିବା ପାଇଁ କାମ ହେଉଛି, କିନ୍ତୁ ଚାଷୀଙ୍କ ପାଇଁ କିଛି କାର୍ଯ୍ୟ କରାଯାଉନି। ଆମର ଏଠି ଦାବି ରହୁଛି ଯେ ଠିକ୍ ଭାବରେ ସରକାର ଆନ୍ତରିକତାର ସହିତ ଚାଷୀମାନଙ୍କର ଉନ୍ନତି ପାଇଁ ରତ୍ନଚିରା ନଦୀର ସ୍ଥାୟୀ ବନ୍ଧ ଏବଂ ସଫେଇର ଠିକ୍ ଭାବରେ ସଫା ହେଲେ ଚାଷର ଉନ୍ନତି ହେବ। କେବେ ଦୂର ହେବ ଚାଷୀଙ୍କ ଦୁଃଖ? ପଞ୍ଚାୟତରେ ଏକର ଏକର ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।